ଦେଖନ୍ତୁ ବର୍ତ୍ତମାନ ବଗଟି ମାଛ ଖାଇତେ ଆସିଥିଲା। କିଏ ଜଣେ ମାଛ ଫାସ ବସେଇଥିଲା, ସେ ମାଛ ଫାସରେ ପଡ଼ିଯାଇଛି। ବର୍ତ୍ତମାନ ତା ବେକଟି ଦେଖନ୍ତୁ ଯେଉଁଟା ଚାପି ଯାଇଛି, ସିଏ ବର୍ତ୍ତମାନ କୁଆଡ଼େ ଯିବ ଜାଣିପାରୁନି। ତା ବେକକୁ ଦେଖନ୍ତୁ, ଦୌଡ଼ିଟେ ଦେଖନ୍ତୁ ହେଇଯାଇଛି। ଏ ଦେଖନ୍ତୁ ମାଛ ବସେଇକି ବଗ ବେକକୁ ଫାସ ପକାଇଛନ୍ତି। ଦେଖନ୍ତୁ ବଗଟି କୋଳେ ଛଟପଟ ଡାକୁଛି। ଭଲସେ ଦେଖନ୍ତୁ, ବଗଟା ବେକ ପୁରା ଚାପି ହେଇଛି, ସେ ଉଠି ପାରୁନି କି ବସି ପାରୁନି। ବର୍ତ୍ତମାନ ମୁଁ କ'ଣ କରିବି ଜାଣିପାରୁନି। ଯିଏ ବସେଇଥିଲା ବଗ ମାଛ ଧରିବ ବୋଲି ସିଏ ଆସୁଛି, ମୁଁ ତାକୁ ବର୍ତ୍ତମାନ ବଞ୍ଚେଇ ବି ପାରୁନି। ପ୍ଲିଜ୍ ଏ ଭିଡ଼ିଓକୁ ବହୁତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ।